ହରେ କୃଷ୍ଣ। ସାଧାରଣ ସମ୍ପତ୍ତିଟିଏ ପାଇଁ ଆଉ କେତେକ ଧନ ପାଇଁ ଆମେ ନିଜ ନିଜ ଭିତରେ ବହୁ ସମୟରେ ଝଗଡ଼ି ଯାଆନ୍ତି, ତିକ୍ତତା ସୃଷ୍ଟି କରି ନିଜ ନିଜ ଠାରୁ ଦୂରେଇ ଯାଆନ୍ତି। ଭାଇ ଭାଇର ସମ୍ପର୍କ, ବାପ ପୁଅର ସମ୍ପର୍କ, ଏ ସବୁ କିଛି ସେଥିରେ ବଳି ପଡ଼ିଯାଏ। ଆଜି ଗୋଟେ କାହାଣୀ ଶୁଣଉଛି, ଯାହା ଶୁଣିଲେ ଆପଣଙ୍କ ମନରେ ନିଶ୍ଚିତ ପରିବର୍ତ୍ତନ ଘଟିବ। ଥରେ ଦି ଭାଇ ଯାଙ୍କର ସମ୍ପତ୍ତି ଏମିତି ବାଣ୍ଟ ହେଲା ପରେ ଦି ଭାଇ ଯାଙ୍କ ବହୁତ ଝଗଡ଼ା କରୁଥିଲେ। ଦୂରରେ ତାଙ୍କ ବାପା ବସି ସେସବୁ ଦେଖୁଥିଲେ ଆଉ ହସୁଥିଲେ। ଏମିତି ହସି ହସି ତାଙ୍କ ପୁଅମାନଙ୍କୁ ଯାଇକି କହିଲେ, କହିଲେ, "ଆରେ, ତମେ ସାଧାରଣ ସମ୍ପତ୍ତିଟା ପାଇଁ ଝଗଡ଼ା କରୁଛ? ତମେ ଆସ, ମୁଁ ତମକୁ ଆଜି ଏମିତି ଗୋଟେ ମୂଲ୍ୟବାନ ସମ୍ପତ୍ତି ଦେଖେଇବି, ଯାହା ଦେଖିଲେ ତମର ଆଖି ଲାଖିଯିବ ଆଉ ସେ ସମ୍ପତ୍ତି ତୁଳନାରେ ୟାର କିଛି ବି ମାନେ ନାହିଁ।" ତାପରେ ତାଙ୍କ ବାପା ତାଙ୍କୁ ବସରେ ବସେଇ ଗୋଟେ ରାଜବାଟୀ ପାଖକୁ ନେଇଗଲେ। ଆଉ ସେ ରାଜବାଟୀ ପୁରା ଭାଙ୍ଗି ବିରାନା ହେଇଯାଇଥିଲା, ସେଠି ଖଣ୍ଡର ହେଇଯାଇଥିଲା। ତାଙ୍କ ବାପା କହିଲେ, "ଏଇ ରାଜବାଟୀକି ଦେଖୁଛ? ଏଇଠି ତମେ ମାନେ ବଢିଥିଲ। ଏଇ ରାଜବାଟୀ ଦିନେ ଆମର ଥିଲା। ମୋ ଭାଇ ଆଉ ମୁଁ ରହୁଥିଲୁ। ମୋ ଭାଇଙ୍କ ସହିତ ଝଗଡ଼ା କରି ମୁଁ ତାଙ୍କୁ ପାଖରୁ ଏଇ ରାଜବାଟୀ ନେଇଗଲି ଆଉ ମୋ ଭାଇ ପଳେଇଲେ ଲଣ୍ଡନ। ଆଜି ଏ ରାଜବାଟୀରେ କେହି ରହୁନାହାନ୍ତି। ଏ ରାଜବାଟୀ ଗୋଟେ ଖଣ୍ଡରରେ ପରିଣତ ହେଇଯାଇଛି। ଆଉ ତମେ ଯୋଉ ସମ୍ପତ୍ତି ପାଇଁ ଝଗଡ଼ା ଲାଗୁଛ, ସିଏ ବି ଦିନେ ଏମିତି ହେଇଯିବ ଆଉ ତମେ ଦି ଜଣ ବି ଦି ଜଣଙ୍କ ଠାରୁ ଦୂରେଇ ଯିବ। ଆଜି ଯାହା ତମର ଅଛି, କାଲି ଆଉ କାହାର ଥିଲା ଆଉ କାଲି ଆଉ କାହାର ହେଇଯିବ। ତେଣୁ ସମ୍ପର୍କକୁ ଭଲ ପାଅ, ସମ୍ମାନ ଦିଅ, ଲଢ ନାହିଁ କି ଭାଙ୍ଗ ନାହିଁ।" ହରେ।